ଓଡ଼ିଶାରେ ମାଳ ମାଳ ଆବାସ କେଳେଙ୍କାରୀ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର, ଗରିବଙ୍କ ଆଖିରେ ଲୁହ। ସେପଟେ ଦଳୀୟ ଭିତରେ ବଣ୍ଟା ଯାଉଛି ଆବାସ। ବିଜେଡିର କାରନାମା ନେଇ ସାରା ରାଜ୍ୟରେ ବଢ଼ୁଛି ଅସନ୍ତୋଷ। ଖାଲ ଭିତରେ ଭଙ୍ଗା ଚାଳ ଘର, ଘର ଯାଏଁ ରାସ୍ତା ବି ନାହିଁ। ବର୍ଷା ଦିନେ ଅବସ୍ଥା ତ ନ କହିବା ଭଲ। ଘରେ ପାଣି ପଶେ ଆଉ ପଡ଼ିଶା ଘରେ ମୁଣ୍ଡ ଗୁଞ୍ଜନ୍ତି ଜଗତସିଂହପୁର ବାଲିକୁଦା ବ୍ଲକ ମରିଚିପୁରର ମାନା ବିଶ୍ୱାଳଙ୍କ ପରିବାର। ସ୍ୱାମୀ ଆରପାରିରେ, ପୁଅ ବାହାର ରାଜ୍ୟରେ ଦାଦନ ଖଟୁଛି। ବୟସର ସାୟାହ୍ନରେ ଏ ବିପଜ୍ଜନକ ଘରେ ଏମିତି ଅବସ୍ଥାରେ ରହୁଛନ୍ତି ମାନା। ଏ ଅସହାୟ ଗରିବ ପରିବାରକୁ ଆଜି ଯାଏଁ ମିଳିପାରିନାହିଁ ଗୋଟିଏ ସରକାରୀ ଆବାସ। ଗୋଟିଏ ପଟେ ଦାରିଦ୍ର୍ୟ, ଅନ୍ୟପଟେ ଭୂମିହୀନ। ଭୂମିହୀନଙ୍କୁ ଜମି ପଟ୍ଟା ସହ ଆବାସ ଯୋଜନାରେ ସରକାରୀ ପକ୍କା ଘର ଦିଆଯିବାର ବ୍ୟବସ୍ଥା ଅଛି, କିନ୍ତୁ ଏ ପରିବାର ସେଥିରୁ ବଞ୍ଚିତ। ମାନାଙ୍କ ଭଳି ସରକାରୀ ଅବହେଳାର ଶିକାର ପୁଷ୍ପା ବିଶ୍ୱାଳଙ୍କ ପରିବାର ଭଙ୍ଗା ଚାଳ ଛପର ଉପରେ ପଲିଥିନ୍ ପକାଇ ମୁଣ୍ଡ ଗୁଞ୍ଜିଛନ୍ତି। ତାଙ୍କୁ ବି ଆବାସ ଯୋଜନାରେ ଘର ମିଳିନାହିଁ। ଚତୁଚାରି ମାସ ଯାକ ପରଦୁଆରେ ମୁଁ ଯାଇ ରହେ, ପାଣି ବୁଡ଼ି ଯାଏ, ଆଉ ପିଲା ଗୋଟେ ପୁଅ ତ ବାହାରେ, ସେ ଘର ପଇସା ତ ଆଡ଼େ ଅସୁବିଧା, ଆମକୁ ପେଟ ତ ବିଲବାର ନାହିଁ, ଯାହା ଆଣିଲେ ଆମେ କିଣିକାଣି ଖାଇଲୁ, ଘରଟା କରିପାରୁନୁ ନା, ସରକାର ଦେଇ ପାଇଲାନି ଘର ଖଣ୍ଡେ। ବର୍ଷା ହେଲେ ଦୁଇ ମାସ ଦେଢ଼ ମାସ ଦୁଇ ମାସ ଖଣ୍ଡେ ଆ ଘରେ ତା ଘରେ ସେ ମୁଣ୍ଡ ଗୁଞ୍ଜିକି ରହୁଛନ୍ତି। ଏ ଘରେ ପାଣି ବୁଡ଼ି ଯାଉଛି, କାନ୍ଥ ପଡ଼ିଯାଉଛି, ଏ ଘରେ ସେ ଚଳିପାରୁନାହାନ୍ତି। ବର୍ଷା ସମୟରେ ମାସେ ଦୁଇ ମାସ ଖଣ୍ଡେ ସେ ଏବାର ସେବାର ଘରେ ବୁଲନ୍ତି। ଆକୁ ତହସିଲରେ ମଧ୍ୟ କହିବା ପରେ ତହସିଲର ଇନକ୍ୱାରିରେ ଆସିକି ଆଙ୍କୁ ମଧ୍ୟ ଦେଖିକିରି ଯାଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କଲେ ନାହିଁ। ସାର୍ ଭୋଟ୍ ତ ନେଲା ବେଳକୁ ନେଇ ଯାଉଛନ୍ତି, ହେଲେ ଆମେ କହନ୍ତି ହଁ ଘର ଦେବୁ, ଇଏ କରୁ, ଘର ନାହିଁ ନା, ପାଇଖାନା ନାହିଁ, କିଛି ନାହିଁ, ସେ ଚାଳ ଘରେ ତ ପଡ଼ିକିରି ରହିଛୁ, ଆଉ କ'ଣ କରିବୁ। ସମସ୍ତେ ଏମିତି କହନ୍ତି ହଁ ଘର ମିଳିବ, ଭୋଟ ଦିଅ ଘର ମିଳିବ, ହେଲେ ଘର ବି ମୋର ନାହିଁ। 23 ବର୍ଷର ସ୍ଥିର ସରକାର ଉପରେ ଏବେ ଉଠିଛି ପ୍ରଶ୍ନ। ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ଘର ଯୋଗାଇ ଦେଇଛୁ, କିନ୍ତୁ ବାସ୍ତବରେ ଏ ଚାଳ ଘରକୁ ଦେଖିଲେ ସରକାର କେତେ ଘର ଯୋଗାଇ ଦେଇଛନ୍ତି ଏଥିରୁ ସହଜରେ ଅନୁମୟ। ଦଶପଲ୍ଲା ବ୍ଲକ ତେଣ୍ଡାପାଡ଼ି ପଞ୍ଚାୟତ ଖାଲମଡ଼ା ଗାଁର ଏ ବୃଦ୍ଧ ଦମ୍ପତିଙ୍କ ଅବସ୍ଥା ତ ସବୁଠାରୁ ଦୟନୀୟ। ବତା ବାଉଁଶରେ ନିର୍ମିତ ଘର, ଖରା ବର୍ଷାରୁ ବଞ୍ଚିବାକୁ ଉପରେ ପଲିଥିନ୍, ଆଉ ଏମିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ବୃଦ୍ଧ ସାଗର ନାୟକ ଓ ତାଙ୍କ ସ୍ତ୍ରୀ। ବହୁତ କଷ୍ଟ ଆଜ୍ଞା, ଗରିବ ଲୋକ, ଗରିବ ପ୍ରାଣୀ ଆଜ୍ଞା, ଖାଇବା ପିଇବା କିଛି ପାଉନୁ, ବାସ ମିଳୁନାହିଁ କି କୁଡ଼ିଆ ମିଳୁନାହିଁ ଆଜ୍ଞା, ବହୁତ କଷ୍ଟରେ ଗଛ ମୂଳରେ ରାନ୍ଧି ବାଡ଼ିକିରି ଆଜ୍ଞା ଖାଇଲା ଭଳିଆ ଆଜ୍ଞା ଖାଉଛି। ଭୂମିହୀନ ଏମାନଙ୍କର ସାହା ବୋଲି କେହି ନାହିଁ, ଏ ବୟସରେ ରୋଜଗାର କରିବା ତ ଅସମ୍ଭବ। 500 ଟଙ୍କା ଭତ୍ତା ଓ 5 କିଲୋ ଚାଉଳରେ ବଣ ବୁଦା ଭିତରେ ଥିବା ଏ କୁଡ଼ିଆରେ ବିତୁଛି ସରକାରୀ ଆବାସଟିଏ ପାଇଁ ସ୍ଥାନୀୟ ନେତାଙ୍କଠାରୁ ନେଇ ଅଫିସର ସମସ୍ତଙ୍କୁ ଗୁହାରି କରି କରି ହତାଶ ହୋଇଛନ୍ତି। ତାଙ୍କର ଘର ଦ୍ୱାର କିଛି ନାହିଁ, ସେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଆଉ ତାଙ୍କୁ ଘରଟେ ମିଳିଲେ ସେ କେମିତି ଶାନ୍ତିରେ ଟିକେ ରହିବେ। ଗୋଟେ ସୁବିଧା ସୁଯୋଗ କିଛି କରୁନାହାନ୍ତି, କିଛି ନାହିଁ, ଏଇ ଭତ୍ତା ଟିକେ ପାଉଛନ୍ତି ବୋଲି ସେ ଏତିକିରୁ ଚଳୁଛନ୍ତି, ଭିକ ମାଗିକି ଚଳୁଛି ଏଇଠୁ ସେଇଠୁ କରିକି। ଆଉ ସରକାରଙ୍କୁ କହିବେ ବୋଲେ ତାଙ୍କ ଘର ପାଇଁ ତା ଆପତ୍ତି କରୁଛୁ, ସେଥିପାଇଁ ତାକୁ ଘର ଖଣ୍ଡେ କିଣି ଦିଆଯାଉ। ଆଉ ସେ ଯେମିତି ମାଗି ଯାଚିକି ସବୁ ଖାଉଛନ୍ତି, ତାଙ୍କୁ ସାହାଯ୍ୟ ଯେମିତି ହେଲେ ଆମ ଗାଁ ଲୋକ କରୁଛନ୍ତି। ତାଙ୍କର ଦୁଇଟା ପୁଅ, କିନ୍ତୁ ଗୋଟେ ପୁଅ ମରିଯାଇଛନ୍ତି, ଆଉ ଗୋଟେ ପୁଅ ସେ ଭୁବନେଶ୍ୱରରେ ତାଙ୍କ ପିଲା ଛୁଆ ଧରିକି ଯାଇକି ରହୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ପ୍ରଶ୍ନ ହେଲା, ଏ ଲୋକମାନଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରିଛି କିଏ? ଯଦି ଏମାନେ ନୁହନ୍ତି ତେବେ ଘର ପାଇବାକୁ ଆଉ କିଏ ଯୋଗ୍ୟ? ସାରା ରାଜ୍ୟରେ ଆବାସ ଯୋଜନାରେ ସମାନ ପରିସ୍ଥିତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ମୋଦି ସରକାର ଓଡ଼ିଶାକୁ 35,000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ପ୍ରକୃତ ଓ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଘର। ଅନ୍ୟପଟେ ବିଜେଡି ନେତାମାନେ ଦଳୀୟ ଭିତରେ ତେଲିଆ ମୁଣ୍ଡରେ ମାରୁଛନ୍ତି ତେଲ। ଗରିବଙ୍କୁ ପକ୍କା ଘର ସ୍ୱପ୍ନ ଦେଖାଇ ପ୍ରତାରିତ କରି ଚାଲିଛନ୍ତି ବିଜେଡି ସରକାର। ଦଶପଲ୍ଲାରୁ କୁନାକାନ୍ତ ବେହେରାଙ୍କ ସହ ଜଗତସିଂହପୁର ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।